ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ମୁଁ ଆଜି ସକାଳୁ ସକାଳୁ ଉଠି, ଯେହେତୁ ମୋ ଭଉଣୀମାନେ ଆଜି ଖୁଦୁରୁକୁଣୀ ଓଷା କରୁଛନ୍ତି, ତ ତାଙ୍କ ପାଇଁ ମୁଁ ଆଜି ଆସିଛି ଏଠିକି 22 ମହଲା ବିଲ୍ଡିଂ ଚଢି ଫୁଲ ତୋଳି ନେବା ପାଇଁ। କିନ୍ତୁ ସାଙ୍ଗମାନେ, ଯେହେତୁ ମତେ ଥଣ୍ଡା ଟିକେ ହେଇଛି, ତ ମୋ ଭଏସ ଟିକେ ଡାଉନ ହଉଛି। ତ ତାପରେ ମୁଁ ବିଲ୍ଡିଂ ଉପରେ ଚଢିକି ଫୁଲ ତୋଳିବାରେ ଲାଗି ପଡିଲି। କିନ୍ତୁ ଭାଇମାନେ ଚଢିଲା ବେଳେ ସିନା ମୁଁ ଚଢିଗଲି, କିନ୍ତୁ ଏହି ବିଲ୍ଡିଂ ଉପରୁ ଓହ୍ଲେଇଲା ବେଳକୁ ଭାଇ ଭାରି ଅକଳିଆ। ସେଠୁ ଆସିଲା ପରେ ମୁଁ ବାହାରି ଗଲି ସିଧା, ଯେହେତୁ ଆଜି ମୋର ଗୋଟେ ଭାଇଙ୍କ ଘର ଛାତ ପଡୁଛି। ତ ମୁଁ ଆସିକି ଏଠି ଦେଖିଲା ବେଳକୁ ସବୁ ଲୋକମାନେ ଆସି ପହଞ୍ଚି ଗଲେଣି, କିନ୍ତୁ ମୁଁ ଲେଟରେ ଯାଉଛି, ଯେହେତୁ ମୁଁ ଗୋଟେ ମ୍ୟାନେଜର। ତ ଆଉ ସେଇ ଟ୍ରକରେ ଆସିଥିବା ସିମେଣ୍ଟ ଆଉ ଗୋଡି ଏଠି ଅନଲୋଡ ହବାର ଲାଗିଛି। ସବୁ ସାମାନ ଅନଲୋଡ ହେଇସାରିବା ପରେ ମେସିନ ଷ୍ଟାର୍ଟ ହେଇକି ଏଠି କାମ ହବା ଆରମ୍ଭ ହେଇଗଲା। ତ ତାପରେ ମୁଁ ଏଠି ଆସି ଦେଖିଲା ବେଳକୁ ସଟର ଭାଇ ମାନେ ତାଙ୍କ ସଟର ବାଡା କାମ ସେ ସବୁ ସାରି ଦେଇ ସାରିଲେଣି। ତାପରେ ମୁଁ ସେଠୁ ଚାଲିଲି ସିଧା ଘର ଭିତରକୁ, କିନ୍ତୁ ଘର ଭିତରକୁ ଯିବା ପାଇଁ ବାଟ ନାହିଁ। ଯେହେତୁ ମୋର ଭିତରକୁ ଯିବାର ଅଛି, ତ ମୁଁ ପୁରା ମାଡି ଚାଲିଲି। ତ ତାପରେ ମୁଁ ସେଠୁ ଚାଲିଲି ସିଧା ଛାତ ଉପରକୁ। ତାପରେ ମୁଁ ଛାତ ଉପରେ ଆସି ଦେଖିଲା ବେଳକୁ ସେପଟ ପଟରେ ପୂଜା ହବା କାମ ସବୁ ଚାଲିଛି। ପୂଜା ସରିବା ପରେ ଆମର ଆସିଥିବା ମିସ୍ତ୍ରୀ ମାନେ ତାଙ୍କର ସେ ଏପଟ ପଟରେ କାମ କରିବା ସେ ଆରମ୍ଭ କରିଦେଲେଣି। କିନ୍ତୁ କାମ ଏତେବେଳୁ ଆସି ଅଧା ହୁଅନ୍ତାନି, ଯେହେତୁ ମଝିରେ ବର୍ଷା ହୋଇଗଲା, ତ ଏଠି ପାଲ ହେରିଆ ସବୁ ଘୋରାଘୋରି ହୋଇଥିଲା। କିନ୍ତୁ ଏପଟ ପଟରେ ୱାରିଂ କାମ ବି ଚାଲିଛି। ସେଠୁ ମୁଁ ଏପଟ ପଟରେ ଆସି ଦେଖିଲା ବେଳକୁ ବର୍ଷା ପୁଣି ଉଠି ଆସିଲାଣି। ଲାଗୁଛି ଆଜି ଆଉ ଛାତ ପଡିଆ ସରିବନି। ତ ତାପରେ ମୁଁ ସେଠୁ ସାମାନ ଧରି ଚାଲିଲି ମୋର ଗୋଟେ ଦେଇ ଘରକୁ ଦେବା ପାଇଁ। ସାମାନ ସବୁ ଦିଆଦି କରିସାରି ମୁଁ ଗୋଟେ ଦୋକାନକୁ ସେଠୁ ପଳେଇ ଆସିଲି। ତ ସାଙ୍ଗମାନେ, ଗୋଟେ ଭିଡିଓରେ ତ ସବୁ ଦେଖେଇ ହବନି, ତ ନେକ୍ସଟ ଭିଡିଓ ସବୁ ପାର୍ଟ 2 ରେ ଆସିବ। ତ ସାଙ୍ଗମାନେ, ଆପଣ ମାନେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ନିହାତି ସବସ୍କ୍ରାଇବ ଗୋଟେ କରିକିନା ଯିବେ।